ଓଡ଼ିଆ ସିନେମା ଜଗତର ଜଣାଶୁଣା ବରିଷ୍ଠ ଅଭିନେତା ଅଜିତ ଦାସ 1949 ମସିହା ଜାନୁଆରୀ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଜନ୍ମଗ୍ରହଣ କରିଥିଲେ। ପିଲାଟ ବେଳୁ ଅଜିତଙ୍କ ନାଟକ ସହ ଜଡ଼ିତ ଥିଲେ। ତାଙ୍କ ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ନାଟକ ଅଭିନେତା ଥିଲେ ଓ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ଥିଲା। ଅଜିତ ମଧ୍ୟ ଭଲ ଆକ୍ଟିଂ ମଧ୍ୟ କରନ୍ତି। ଅଜିତ ମାୟା ଦାସଙ୍କୁ ବିବାହ କରିଥିଲେ ଏବଂ ମାୟା ଦାସଙ୍କୁ ସେ ଲଭ୍ ବିବାହ କରିସାରିଲା ପରେ ଅଜିତଙ୍କର ଏକ ଡ୍ରାମା ସ୍କୁଲ ମଧ୍ୟ ଅଛି ଯାହାକୁ ମାୟା ନିଜେ ସମ୍ଭାଳନ୍ତି। ଅଜିତ ଡ୍ରାମା ସ୍କୁଲ ସମ୍ଭାଳିବା ସହିତ ସେ ମଧ୍ୟ ଆକ୍ଟିଂରେ ସେ ନିଜେ ମଧ୍ୟ ଅଭିନୟ କରିଛନ୍ତି। ସେ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ଅଜିତ ନାମକ ଏକ ନାଟ୍ୟ ସଂସ୍ଥା ଗଠନ କରି ନାଟକ ପରିବେଷଣ ଓ ନାଟଶିକ୍ଷା ପ୍ରଦାନ କରୁଥିଲେ। କେବେ ତମେ ନାହ କେବେ ମୁଁ ନାହିଁ, କୁଳଚନ୍ଦ୍ରମା, ପୂର୍ଣ୍ଣମଳିନ, ଆହୁତି, ସନ୍ଧ୍ୟାତାରା, ସିନ୍ଦୁରବିନ୍ଦୁ ଆଦି ଚଳଚ୍ଚିତ୍ରରେ ଅଜିତ ଦାସଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଅଜିତଙ୍କର ଗୋଟିଏ ଝିଅ ମଧ୍ୟ ଅଛି ଏବଂ ସେ ଏବେ ବିବାହ କରିସାରିଲେଣି। ତାଙ୍କର 2 ଝିଅ ନାତୁଣୀ ସହ ବେଶ୍ ଖୁସିରେ ସମୟ କାଟୁଥିଲେ, କିନ୍ତୁ ଅଜିତ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ଏବେ ତାଙ୍କ ପରିବାର ଲୋକ ଝୁରୁଛନ୍ତି। ଅଜିତ ଜଣେ ଥିଲେ ଭଲ ଆକ୍ଟର ଓ ଅନେକ ଆୱାର୍ଡ଼ ପାଇ ସେ ମଧ୍ୟ ପରିଚିତ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଅଜିତ ମଧ୍ୟ ଲୋକମାନଙ୍କୁ ବେଶ୍ ନିଜର ଆକ୍ଟିଂ ଦ୍ୱାରା ବାନ୍ଧି ରଖୁଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଏକାଡେମୀରେ ନିଜର ପାଠ୍ୟକ୍ରମ ସାରି ସେ ଓଡ଼ିଶା ଫେରିଥିଲେ। ଓଡ଼ିଶାରେ ଡ୍ରାମାରେ ଆକ୍ଟିଂ କରି ସଙ୍ଗୀତ ମହାବିଦ୍ୟାଳୟ ନିଜର ଅଧ୍ୟୟନ ଆରମ୍ଭ କରିଥିଲେ। ଏହା ସହିତ ସେ ସେଠାରେ ଅଧ୍ୟାପକ ମଧ୍ୟ ଥିଲେ। ଅନେକ ଷ୍ଟୁଡେଣ୍ଟମାନଙ୍କୁ ସେ ମଧ୍ୟ ଗଢ଼ି ତୋଳିଛନ୍ତି ଓଡ଼ିଆ ସିନେମା ଜଗତରେ। ତାଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ର ଏବେ ବି ଲୋକମାନଙ୍କ ମନରେ ଅଛି ଏବଂ ଲୋକମାନେ ଏବେ ବି ତାଙ୍କୁ ଝୁରୁଛନ୍ତି। ସିନ୍ଦୁରବିନ୍ଦୁରୁ ନିଜର କ୍ୟାରେକ୍ଟର ଆରମ୍ଭ କରିଥିଲେ ଏବଂ ଏ ପର୍ଯ୍ୟନ୍ତ ନିଜର କ୍ୟାରେକ୍ଟରରେ ସେ ଅବତୀର୍ଣ୍ଣ ହେଉଥିଲେ ଏବଂ ଦର୍ଶକ ବେଶ୍ ପ୍ରଶଂସା କରୁଥିଲେ ଏହି ପର୍ସିଆନ୍ ଆକ୍ଟର ଜଣଙ୍କୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଲିଜେଣ୍ଡାରୀ ଆକ୍ଟର ଥିଲେ ଅଜିତ ଦାସ। ତାଙ୍କ ବିୟୋଗରେ ଏବେ ଶୋକର ଛାୟା ଖେଳିଯାଇଛି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି। ଲୋକମାନେ ଏବେ ତାଙ୍କୁ ଝୁରୁଛନ୍ତି ଆଉ ଝୁରୁଛି ତାଙ୍କର ଡ୍ରାମା ସ୍କୁଲ, ଯେଉଁଠି ଅନେକ ଅନେକ ଶିକ୍ଷାର୍ଥୀ ଏବଂ ଅନେକ ଅନେକ କଳାକାର ଗଢ଼ି ହୋଇଥାନ୍ତେ ଏବଂ ଆଉ ସେମାନେ ଗଢ଼ି ହୋଇପାରିବେ ନାହିଁ। ଅବଶ୍ୟ ଅଜିତ ଦାସଙ୍କ ବିୟୋଗ ପରେ ଅନେକ କେହି ଶିଖାଇବେ, କିନ୍ତୁ ଅଜିତ ସାର୍ଙ୍କ ଛାଟ ଆଉ ତାଙ୍କ ଦେହରେ ବାଜିବନି କି ସେ ଆଉ ଅଜିତ ସାର୍ଙ୍କ ଛାତ୍ର ଭାବେ ଗଣାଯିବେ ନାହିଁ। ସେ ଅଜିତ ସାର୍ଙ୍କ ଡ୍ରାମା ସ୍କୁଲରୁ ବାହାରିଥିବାର ଆଉ କେହି କହିବେ ନାହିଁ ବୋଲି ଏଭଳି ଛାତ୍ର ଭାବ ବିହଳରେ କହୁଛନ୍ତି ଏବଂ ଅଜିତ ସାର୍ଙ୍କୁ ହରାଇ ଅନେକ ଛାତ୍ର ଏବେ ତାଙ୍କୁ ଝୁରୁଛନ୍ତି। ଲୋକମାନେ ମଧ୍ୟ ଏବେ ବି କହୁଛନ୍ତି ଅଜିତଙ୍କର ଆକ୍ଟିଂ ଏତେ ଭଲ ଲାଗୁଥିଲା ଯେ ପୂର୍ଣ୍ଣମଳିନ ଭଳି ଚଳଚ୍ଚିତ୍ରରେ ସେ ଖୁବ୍ ସୁନ୍ଦର ଆକ୍ଟିଂ କରିଥିଲେ। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଅଜିତଙ୍କ ଆତ୍ମାକୁ ଶାନ୍ତା ସହିତ ତାଙ୍କୁ ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ। Thank you.